ପୂର୍ବତନ ଆତଙ୍କବାଦୀର ବଡ଼ ଖୁଲାସା। ପାକିସ୍ତାନ ଓ ଆଇଏସ୍ଆଇ ନିଜର ସ୍ୱାର୍ଥ ପାଇଁ କାଶ୍ମୀରର ଯୁବକଙ୍କୁ କରୁଛନ୍ତି ବ୍ୟବହାର। କାଶ୍ମୀରର ଯୁବକମାନେ ଏହାକୁ ଭଲ ଭାବେ ବୁଝିବା ଉଚିତ। ପାକିସ୍ତାନୀ ସେନା ଓ ଏହାର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଭାରତରେ ଅଶାନ୍ତି ଉତ୍ପନ୍ନ କରିବାକୁ ଚାହାନ୍ତି, ତେଣୁ ସେମାନେ ନିଜର ସ୍ୱାର୍ଥ ସିଦ୍ଧି କରିବାକୁ କାଶ୍ମୀରର ଯୁବକମାନଙ୍କୁ ବ୍ୟବହାର କରିଥାନ୍ତି। ପାକ୍ ଅଧିକୃତ କାଶ୍ମୀରରେ ତାଲିମ ନେଇ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ କରିଥିବା ପୂର୍ବତନ ଆତଙ୍କବାଦୀ ମୁଦାସିର କୁଲ୍ଲୁ ଏହା କହିଛି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହି ପୂର୍ବତନ ଆତଙ୍କବାଦୀ ଜଣକ କହିଛି ଯେ ତାକୁ ଏପରି ବ୍ରେନ୍ ୱାଶ୍ କରିଦିଆଯାଇଥିଲା ଓ ତାକୁ ବୁଝାଯାଇଥିଲା ଯେ କାଶ୍ମୀରର ଆଜାଦି ପାଇଁ ଲଢୁଛି। ହେଲେ ଅନେକ ଦିନ ପରେ ସବୁ ଦେଖି ପରେ ସେ ଜାଣିପାରିଥିଲେ ଯେ ସେ କୌଣସି ପ୍ରକାର ଆଜାଦି ପାଇଁ ଲଢୁନାହାନ୍ତି, ବରଂ ପାକିସ୍ତାନ ଓ ଆଇଏସ୍ଆଇ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ତାଙ୍କୁ ବ୍ୟବହାର କରିଆସୁଥିଲେ। ମୁଦାସିର କୁଲ୍ଲୁ ଓରଫ ମହମ୍ମଦ ଫାରୁକ୍ ଖାନ୍ ଶ୍ରୀନଗରର ନିବାସୀ। ସେ କହିଛି ଯେ ସେ 1998 ମସିହାରେ ଟିନେଜର ଥିଲା, ସେତେବେଳେ କାଶ୍ମୀରର ଆଜାଦୀର ନାରାରେ ସେ ଭାସି ଯାଇଥିଲା ଓ ଆତଙ୍କବାଦରେ ସାମିଲ ହୋଇଯାଇଥିଲା। ସେ ନିୟନ୍ତ୍ରଣ ରେଖା ପାର କରି ପାକିସ୍ତାନ ଅଧିକୃତ କାଶ୍ମୀର ଚାଲିଯାଇଥିଲା ଓ ସେଠାରେ ତାକୁ ବନ୍ଧୁକ ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଚଳାଇବାର ତାଲିମ ଦିଆଯାଇଥିଲା। ଏହାପରେ ସେ କାଶ୍ମୀର ଫେରି ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇଯାଇଥିଲା। ସେ କହିଛି ଯେ ଭାରତକୁ ଅସ୍ଥିର କରିବା ଓ ଭାରତକୁ ଅଶାନ୍ତ କରିବା ହୋଇଛି ପାକିସ୍ତାନ ଓ ଆଇଏସ୍ଆଇର ମୂଳ ଉଦ୍ଦେଶ୍ୟ। ସେମାନେ ଏହି କାମ ପାଇଁ କାଶ୍ମୀରର ନିରୀହ ଯୁବକମାନଙ୍କର ବ୍ରେନ୍ ୱାଶ୍ କରିଥାନ୍ତି ଓ ସେମାନଙ୍କୁ ବ୍ୟବହାର କରିଥାନ୍ତି। ସେମାନଙ୍କର ଭାରତରେ ଥିବା ଏଜେଣ୍ଟ ଅର୍ଥାତ୍ ବିଚ୍ଛିନ୍ନତାବାଦୀ ନେତାମାନେ ବିପୁଳ ଅର୍ଥ ଉପାର୍ଜନ କରିଥାନ୍ତି ଓ ନିଜର ବଡ଼ ବଡ଼ ହୋଟେଲ ନିର୍ମାଣ କରିଥାନ୍ତି। ନିଜର ପିଲାମାନଙ୍କୁ ଆତଙ୍କବାଦରେ ସାମିଲ ନ କରି ବିଦେଶରେ ପାଠ ପଢ଼ାଇଥାନ୍ତି। ହେଲେ ସାଧାରଣ କାଶ୍ମୀର ଯୁବକମାନଙ୍କର ବ୍ରେନ୍ ୱାଶ୍ କରି ସେମାନଙ୍କୁ ଆତଙ୍କବାଦୀ ସଜାଇ ସେମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥାନ୍ତି। ସେ ଆହୁରି କହିଛି ଯେ ସେତେବେଳେ ଆତଙ୍କବାଦୀମାନେ ଏକ ବିଶ୍ୱବିଦ୍ୟାଳୟର କୁଳପତି ମୁସିର ଉଲ୍ହକ୍ଙ୍କ ହତ୍ୟା କରିଦେଇଥିଲେ। ସେତେବେଳେ ସେ ନିଜର ସାଥୀ ଆତଙ୍କବାଦୀଙ୍କୁ ପଚାରିଥିଲେ ଯେ ଆମେ ତ ଆଜାଦି ପାଇଁ ଲଢୁଛୁ, ହେଲେ ଆମେ ନିଜର ନିର୍ଦ୍ଦୋଷ ଲୋକମାନଙ୍କୁ କାହିଁକି ମାରୁଛୁ। ତାଙ୍କୁ ଏହାର କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏହାପରେ ସେ ଆତଙ୍କବାଦର ରାସ୍ତା ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଓ ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଦେଇଥିଲେ। ସେ ଏହାପରେ 8 ବର୍ଷ ଦିଲ୍ଲୀର ତିହାର ଜେଲ୍‌ରେ ରହିଥିଲେ। ସେଠାରୁ ମୁକୁଳିବା ପରେ ସେ ସାଧାରଣ ନାଗରିକଙ୍କ ପରି ଜୀବନ ବଞ୍ଚିଥିଲେ। ସେ ଅନ୍ୟ ପୂର୍ବତନ ଆତଙ୍କବାଦୀମାନଙ୍କ ସହ ମିଶି ଆତଙ୍କବାଦ ଛାଡ଼ୁଥିବା ଆତଙ୍କବାଦୀଙ୍କ ପୁନର୍ବାସ ପାଇଁ କାମ କରୁଛନ୍ତି। ସେ ପାକିସ୍ତାନ ଓ ଆଇଏସ୍ଆଇର କଥାରେ ନ ପଡ଼ି ଆତଙ୍କବାଦର ରାସ୍ତା ଛାଡ଼ିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।